ପାପାମାନେ ଭାବୁଥିବେ ଏନ କାହିଁ ଯେତେ ଗଦା ହେଇଛନ୍ ବୋଲିକିରି ଏନା ଚେରିରେ ବନା ହେଉଛି ଚା ଆଉ ସେ କେତେ ଝିଅମାନଙ୍କ ଲାଗି ତାଙ୍କୁ ଦେବା ଲାଗି ଚା ବନା ହେଉଛି ଆଉ ଏଇଟା ଗର୍ଲସ ମାନେ ନା ତାଙ୍କର ଡ୍ୟୁଟିରେ ଲାଗି ଯାଇଛନ୍ ତାଙ୍କୁ ଯେନ୍ ଚାର୍ଜେସ୍ ଦିଆହେଇଛି ସେମାନେ ଚାହା ପାଣି ସମସ୍ତଙ୍କୁ ଦେଉଛନ୍। ଏମିତି ପରିବେଶ ଦେଖିକି ଲାଗୁଛି ନା ଗୋଟେ ମାନେ ସେ ବିହାଘରର ପରିବେଶ ଭଳିଆ ଲାଗୁଛି। ବିହାଘରରେ ଯେନ୍ତା ସମସ୍ତେ ମେକଅପ୍ ଫେକଅପ୍ ଦେଇକି ଯେନ୍ତା ଖାନାପିନାରେ ସମସ୍ତଙ୍କ ଧ୍ୟାନ ରଖୁଛନ୍ତି ବିଲକୁଲ ହେମିତି। ସମସ୍ତେ ମିଶିକରି ବହୁତ ହେଲ୍ପ କରୁଛନ୍, ସମସ୍ତେ ପୁରା ବିଜି ଅଛନ୍। ଆଉ ଛୁଆମାନେ ବୋଲି ନାଇଁ, ଟିଚର୍ ମାନେ ବି ତାଙ୍କର କାମରେ ଲାଗିଛନ୍, ୱାର୍ଡେନ୍ ମାନେ ସମସ୍ତେ କାମରେ ବିଜି ଅଛନ୍। ଆଉ ଦେଖୁଛେ ଗୋଟେ ମ୍ୟାଡ଼ାମ୍ଙ୍କୁ ଚା ବନାବ, ଚା ସ୍ପେଶାଲିଷ୍ଟ ଦେଖୁନ୍, ମ୍ୟାଡ଼ାମ୍ଙ୍କୁ ଚା ବନାବାରେ ବିଜି ଅଛନ୍, ସମସ୍ତେ ଲାଗିଛନ୍। ଆଉ କାହିଁଥିରେ ବନଉଛନ୍ ଦେଖୁନ୍, ପୁରା ବାଣ୍ଟିରେ ପୁରା ବାଣ୍ଟି ବାଟେ ଚା ହଉଛେ। ଆଉ ନା ବଟେ ଜାଗାରେ ନା ବନାଲେ ବି ବହୁତ ଲୋକଙ୍କର ଲାଗି ନାଇଁ ହୁଏ ନା, ଟିକେ ଟିକେ କରି ଥର ଥର ଆଉ ଥୋଡ଼େ ନା ବନଉଥିଲି କେ। ବାକି ଚା ଟିକେ ଦେଲେ ନା ମୋତେ ପିଇଥିଲି, ବହୁତ ଭଲ ଲାଗୁଥିଲା। ମ୍ୟାଡ଼ାମ୍ ବହୁତ ବଢ଼ିଆ ଚା ବନଉଛ। ଆଉ ଦେଖୁନ୍, ଆଉ ଆପଣମାନେ ଦୁଇଟା ଭିଡ଼ିଓରେ ଦେଖୁଥିଲେ ଗର୍ଲସମାନଙ୍କର ତାଙ୍କ କୀର୍ତ୍ତନ, ଆଉ ଆଜି ନା ବଏଜ୍ମାନଙ୍କର କୀର୍ତ୍ତନ ବି ଆପଣମାନଙ୍କୁ ଦେଖ୍ବାକେ ମିଲ୍ବା। ଆଉ ସବୁବେଳେ ଗର୍ଲସମାନଙ୍କରଟା କେତେ ଦେଖିବେ, ବଏଜ୍ମାନେ ଆଜି ଡ୍ୟାନ୍ସ କରୁଛନ୍। ଆଉ ଯେହେତୁ ଏଇଟା ତ ନାମ ଧରିଥିଲି ସକାଳେ, ଆଉ ଏଇଟା ଏଇଟା ରାତିର ଏଇଟା ଭିଡ଼ିଓ ହେ ରାତିର କୀର୍ତ୍ତନ। ତ ଏଇଟା ବଏଜ୍ମାନେ ଝିଅମାନେ ଖାଇଖୁଆ କରି ଆସିଲେ, ଆଉ ସେମାନେ ଖାଇଯାଇଥିଲେ, ଏଇଟା ଖାଇକରି ଆସୁଛନ୍ ଝିଅମାନେ। ତ ପୁଅମାନେ ଡ୍ୟାନ୍ସ କରୁଛନ୍, ଡ୍ୟାନ୍ସ କରୁଛନ୍ କହେସିଟା କୀର୍ତ୍ତନ କରୁଛନ୍। ଖାଲି ଗର୍ଲସମାନେ କରୁଥିଲେ ତ ନାଇଁ ହୁଏ ନା, ତ ବଏଜ୍ମାନେ ଏଇଟା ଆମେ ବି ନାମ ଧର୍ମ କହିଲେ, ଆଉ ଏଇଟା ବଏଜ୍ମାନେ ନାମ ଧରୁଛ। ବାକି ନା ଧୋତି ଆଉ ଡେଲା ପିନ୍ଧିତେ ନା, ଆଉ ଗାମୁଛା ଗୁମୁଛି ତ ବହୁତ ଭଲ ଲାଗିଥିତା, ସେ ଗେଟଅପ୍ଟା ବେଶୀ ସୁନ୍ଦର ଦିଶିଥିତା। ବାକି ମାନେ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ହିଁ ନାମ ଧରୁଛନ୍। ଆଉ ଏଥର ପରେ ଝିଅମାନେ ଏଇଟା ଖାଇ ଖୁଆ କରି ଆସିଲେ ଭୋଗ, ଆଉ ଏବେ ସେମାନେ ବି ନାମ ଧରିବେ। ଆଉ ଭଲ ଲାଗ୍ସି, ମାନେ ଏଇଟା ଗୋଟେ ଗୋଟେ ଏଇଟା ଗୋଟେ ବଢ଼ିଆ ସୁଯୋଗ ଦିଆଯାଏ ଭଗବାନଙ୍କ ନାମ ନେବାର ଲାଗି। ଆମେ ତ ସବୁବେଳେ ବିଜି ରହୁଛୁଁ, ଜାଣୁଛନ୍, ସବୁବେଳେ ଲୋକ ମୋବାଇଲରେ ବିଜି ରହୁଛନ୍। ମୁଁ ମାନେ ଆମମାନଙ୍କର କଥା କହୁଛେ, ଷ୍ଟୁଡେଣ୍ଟମାନେ ତ ତାଙ୍କ ପଢ଼ାରେ ସେମାନେ ବ୍ୟସ୍ତ ରହୁଛନ୍, କାହିଁଥିଲେ କି ଏଇନା ମୋବାଇଲ୍ ଆଲାଉ ନାଇଁନ, ତ ମୋବାଇଲ୍ ସେମାନେ ଧରିବେ କେନାଡ଼ୁ। ସେମାନଙ୍କୁ ତ ଆକ୍ଚୁଆଲିରେ ଷ୍ଟଡି ଆୱାର ତାଙ୍କର କ୍ଲାସ୍ ଯିବାର ଲାଗି ଟାଇମ୍ ନାଇଁ ମିଳୁଛି, ତାଙ୍କୁ ଡ୍ରେସ୍ ଲାଗି ଟାଇମ୍ ନାଇଁ ମିଳୁଛି, ଆଉ ମୋବାଇଲ୍ କାଣା ଧରିବେ, ମୋବାଇଲ୍ କେନ ବି ଧରିବେ କି, ସେନ ତ ହେନ୍ତି ଆଲାଉ ନାଇଁନ। ମାନେ ଯେନ୍ ଗୋଟେ ମୋବାଇଲ୍ ଦିଆ ହେଇଥିସି ସେଇଟା ଘରର ମାନେ ପ୍ୟାରେଣ୍ଟସ୍ମାନଙ୍କ ସାଙ୍ଗେ କଥା ହେବାର ଲାଗି, ତ ସେଇଥିରେ ସେଇଟା ହିଁ ଏ। ବାକି ସେ ଯାହା ବି ହଉ, ଚେୟାରମ୍ୟାନ୍ ସାର୍ଙ୍କ ଦୟାରୁ କିଛି ଟାଇମ୍ ହେଲେ ତାକୁ ମାନେ ଭଗବାନଙ୍କ ନାମ ନେବାର ଲାଗି ସୁଯୋଗ ମିଳିଛି। ଧନ୍ୟବାଦ ଚେୟାରମ୍ୟାନ୍ ସାର୍ଙ୍କୁ। ଆଉ ଏଇଟା ଦେଖୁନ୍, ସେ ଛେରା ପ୍ରହରା କରି କରି ଯେନ୍ ଯାଇସନ୍ ନେକେ ମହାରାଜ, ଛେରା ପ୍ରହରା କରି କରି ସେ ନେସନ୍ ଯେନ୍, ହେନ୍ତା କରୁଛନ୍, ଝାଡ଼ୁ କରି କରି କେନ୍ତା ଯାଉଛନ୍, ଏଇଟା ଭୋଗ ନେଇକରି ଏଇଟା ଚେୟାରମ୍ୟାନ୍ ସାର୍ ଆଉ ତାଙ୍କ ମ୍ୟାଡ଼ାମ୍, ତ ସେଇଟା ଯେନ୍ ଭୋଗ ଯାଉଛେ ଦେଖୁନ୍ ଧରିକରି ଯାଉଛନ୍, ସେନ ଭୋଗ ଲଗା ହେବା, ଆଲତି ହେବା, ଭୋଗ ଲଗା ହେବା, ତ ସେଥିର୍ଲାଗି ସେଟା ଯାଉଛେ। ସେମାନେ ପଛେ ପଛେ ଅଛନ୍, ଆଉ ଝାଡ଼ୁ କରିକରି ତ ଯାଉଥିଲି ମୁଇଁ, ତ ନାଇଁ ଜାନି ଏଇଟା ଆକ୍ଚୁଆଲିରେ ହେନ୍ତା ହେଇଥିବା କିଛି। ଦେଖୁନ୍ ଝାଡ଼ୁ ଦେଉଛନ୍ତି ଝିଅଟା, ତ ଝାଡ଼ୁ କରିକରି ଆଗେ ଆଗେ ଯାଉଥିଲେ, ପଛେ ପଛେ ସେମାନେ ଭୋଗ ନେଇକିରି ଯାଉଥିଲେ। ଆଉ ଇନ ଗୋଟେ ଜିନିଷ ବହୁତ ଭଲ ଲାଗ୍ସି, ମାନେ କେନ୍ସି ମାନେ ମ୍ୟାଡ଼ାମ୍ ହଁ କି ସାର୍ ହଁ, ଚେୟାରମ୍ୟାନ୍ ସାର୍ ହଁ କି ପ୍ରିନ୍ସିପାଲ୍ ସାର୍ ହଁ କି ଏକାଉଣ୍ଟାଣ୍ଟ ସାର୍, କେହି ବି ଯେତେ ବି ଅଛନ୍, ମୁଇଁ ଯେତେ ଲୋକଙ୍କୁ ଦେଖିଲି ଯିବି କିନି ଏତେ ଭଲ ଯେ ନାଇଁ କହୁନ, ମାନେ ସମସ୍ତେ ବହୁତ ମିଶିକି ନେଚର୍ ରହନ୍। ଆଉ ଏଇଟା ଦେଖୁନ୍ ଆଲତି ସରିଲା କି ସମସ୍ତଙ୍କୁ ଆଲତି ଦିଆଯାଉଛି ମାଖବାର ଲାଗି, ତ
সেই জিনিসটা কিন্তু বেশি ভালো লাগছে কখন তো মানে এটা ফিল না হয় কি কেন পোস্টে হচ্ছে কি সান কে বোর্ড এইসব জিনিস সেসব ফিল নেতে আর প্রিন্সিপাল স্যার তো পুরা মানে এতে প্রিপেয়ার অছে অন যে না মুই তোর জানি পারলি ছুয়ামানকর সঙ্গে পুরা বসিকি পুরা ঘরোয়া বলিয়া কথাবার্তা বহুত ভালো লাগলা আও আপন মানে ভিডিও কি প্লিজ কন্টিনিউ করুন আও ভিডিওটা বহুত ভালো লাগবে আপন মানকু আও হুম ফের টিকে পরে আপন মানকর সঙ্গে কথা হচ্ছে Thank you.
ଫ୍ରେଣ୍ଡସ୍ ଏପ୍ରାଇଜ୍ କଲେଜର ନାମ ଯୋଗ୍ୟ କୀର୍ତ୍ତନରେ ବଏଜ୍ମାନଙ୍କର କୀର୍ତ୍ତନ ଆପଣମାନଙ୍କୁ କେନ୍ତା ଲାଗ୍ଲା ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବି। ଆଶା କରୁଛେ ଭଲ୍ ହିଁ ଲାଗିଥିବା, ଆଉ
ভিডিওটা যদি ভাল লাগে তো প্লিজ লাইকটি করবার কি না ভুললে কমেন্ট শেয়ার নিশ্চয় করে দিবে যেন মানে সাবস্ক্রাইব না করি মো চ্যানেলকে প্লিজ সাবস্ক্রাইব করে দিবে দেখা আমা ফের এভরাইজ কলেজের নেক্সট ভিডিওরে সেতে বেল জাগ রহেলি জুহা জয় মা সমদে।